ବର୍ତ୍ତମାନ ୟୁରିଆର ଅଭାବ ନାହିଁ, କମିଛି କଳା ବଜାରୀ। ସତ ହେବାକୁ ଯାଉଛି ମୋଦି ସରକାରଙ୍କ ସ୍ୱପ୍ନ, ୟୁରିଆ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଯାଉଛି ଭାରତ। ଏଥିରେ ବଡ଼ ଯୋଗଦାନ ରହିଛି ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ର। ଦେଶରେ ଚାଷୀଙ୍କ ଭରସା ସାଜିଛି ଏଚ୍ୟୁଆର୍ଏଲ୍ ଏବଂ ଏହାର ୟୁରିଆ। ରଥଯାତ୍ରା ଅବସରରେ ପୁରୀର ବଡ଼ ସଂଖ୍ୟାରେ ଖୋଲିଛି ଏହାର ଷ୍ଟଲ, ଯେଉଁଠି ଏଚ୍ୟୁଆର୍ଏଲ୍ ପରିବହନ ନିର୍ଦ୍ଦେଶକଙ୍କ କହିବା କଥା ହେଲା, ଆଗଭଳି ଚାଷୀ ଆଉ ୟୁରିଆ ପାଇଁ ହତାଶ ହେଉନି, ଚାଷୀଙ୍କୁ ସୁଲଭ ମୂଲ୍ୟରେ ମିଳୁଛି ୟୁରିଆ। ଏହାସହ ଚାଷୀ କେମିତି ଆବଶ୍ୟକ ଅନୁପାତର ୟୁରିଆ ହିଁ ବ୍ୟବହାର କରିବ ସେ ନେଇ ମଧ୍ୟ ସଚେତନ କରୁଛି ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ୟୁରିଆ କ୍ଷେତ୍ରରେ ଭାରତବର୍ଷକୁ ସ୍ୱାବଲମ୍ବୀ ବନାଇବା। ଆଜି ଏଚ୍ୟୁଆର୍ଏଲ୍ର ତିନିଟା ପ୍ଲାଣ୍ଟ ଅଛି, ଗୋରଖପୁର, ବରୌନୀ, ସିନ୍ଦ୍ରି, ଯେଉଁଥିକି ଦେଶ ପାଇଁ 40 ଲକ୍ଷ ଟନ୍ ୟୁରିଆ ଆମେ ଉତ୍ପାଦନ କରୁଛୁ ଏବଂ ପ୍ରତ୍ୟେକଟି ଚାଷୀ ପାଖରେ ସେ ୟୁରିଆ ଆଜି ଘରେ ଘରେ ପହଞ୍ଚି ପାରିଛି। ଆପଣମାନେ ଦେଖିଥିବେ ଯେ ଆଗରୁ ଯେଉଁ ଟାଇପ୍ର ୟୁରିଆ ପାଇଁ ଲାଇନ୍ ଲାଗୁଥିଲା, ଲାଠି ଚାର୍ଜ ହେଉଥିଲା, ଏଚ୍ୟୁଆର୍ଏଲ୍ ଆସିଗଲା ପରେ ଭାରତବର୍ଷରେ ଗତ ବର୍ଷେ ହେଲାଣି ଆପଣ ଦେଖିଥିବେ ପ୍ରାୟ ଯେ କୌଣସି ଜାଗାରେ ୟୁରିଆକୁ ନେଇକି ହାହାକାର ହେଇନି। 2016 ଗଠନ ହୋଇଥିବା ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରସାୟନ ଲିମିଟେଡ୍ର ଗୋରଖପୁର, ସିନ୍ଦ୍ରି ଓ ପାରୁଟେ ତିନୋଟି ପ୍ଲାଣ୍ଟ ରହିଛି, ଯାହାର ଉଦ୍ଦେଶ୍ୟ ବିଶ୍ୱସ୍ତରୀୟ ପରିବେଶ ଅନୁକୂଳିତ ଏବଂ ପ୍ରାକୃତିକ ଗ୍ୟାସ ଆଧାରିତ ଫର୍ଟିଲାଇଜର କମ୍ପ୍ଲେକ୍ସ ପରିଚାଳନା କରିବା। ବର୍ତ୍ତମାନ କମ୍ପାନୀର ତିନୋଟି ୟୁନିଟ୍ରୁ ପ୍ରତିବର୍ଷ 40 ଲକ୍ଷ ଟନ୍ ୟୁରିଆ ଉତ୍ପାଦନ ହେଉଛି ଆଉ ଏହାର ଉତ୍ପାଦ ବର୍ତ୍ତମାନ 17 ରାଜ୍ୟରେ ଉପଲବ୍ଧ ହେଉଛି। ୟୁରିଆ କ୍ଷେତ୍ରରେ ଏଚ୍ୟୁଆର୍ଏଲ୍ ହେଉଛି ଦେଶର ଦ୍ୱିତୀୟ ନମ୍ବର କମ୍ପାନୀ। ବର୍ତ୍ତମାନ ଏହାକୁ କେଉଁ ଭାବରେ ଆମେ ପ୍ରଥମ ନମ୍ବରକୁ ନେବୁ ସେଥିପାଇଁ ଆମେ ତତ୍ପର। ସେଥିପାଇଁ ବହୁତ ଦେଖିବେ କି ଆଗାମୀ 2-3 ମାସ ଭିତରେ ଏହି କମ୍ପାନୀ ଆଗକୁ ଆହୁରି ବଢ଼ିବ ଏବଂ ଆମେ ସମଗ୍ର ଦେଶବାସୀ ତଥା ଓଡ଼ିଶାବାସୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ ଯେ ଆମକୁ ଏହି ଯାତ୍ରାରେ ସେ ସଫଳ କରାନ୍ତୁ। ସାର ଓ ରସାୟନ କ୍ଷେତ୍ରରେ ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ ଦେଶରେ ଏକ ଅଗ୍ରଣୀ କମ୍ପାନୀ ଭାବେ ନିଜର ଉପସ୍ଥିତି ଜାହିର କରିଛି। ରଥଯାତ୍ରା ଅବସରରେ ପୁରୀରେ କମ୍ପାନୀ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ମାଗଣାରେ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।